ଯାଜପୁର ଜିଲ୍ଲାରେ ବେଧଡ଼କ ବଢ଼ିବାରେ ଲାଗିଛି ବାଲି ମାଫିଆଙ୍କର ରାଜୁତି। କେତେବେଳେ ଜିଲ୍ଲା ପ୍ରଶାସନର ଜାଣତରେ ତ ଆଉ କେତେବେଳେ ଚୋରାରେ କୋଟି କୋଟି ଟଙ୍କାର ବାଲି ଲୁଟ ହେଉଛି। ତେବେ ବୈତରଣୀ ନଦୀ ସଜ୍ଜର ଆରମ୍ଭରୁ ଶେଷ ଯାଏଁ ବାଲି ମାଫିଆମାନେ ବେଆଇନ ବାଲି ଉତ୍ତୋଳନ କରି ଚାଲିଛନ୍ତି, ଯାହାର ଗୁମର ଖୋଲିଛି ସିଦ୍ଧେଶ୍ୱର ପୀଠର ଆବିଷ୍କୃତ ଶିବଲିଙ୍ଗ। ନଦୀର ବିଭିନ୍ନ ସ୍ଥାନରୁ ବାଲି ଉଠାଣ ନେଇ ରାଜସ୍ୱ ବିଭାଗ ନିଲାମ ଦେଇଛି, କିନ୍ତୁ ନିଲାମ ସ୍ଥାନ ବାଦ ଅନେକ ସ୍ଥାନରୁ ବେଆଇନ ଭାବେ ବାଲି ଉଠୁଛି। ବୈତରଣୀ ନଦୀ ବାଲିର ମୂଲ୍ୟ ଅନ୍ୟ ନଦୀ ଅପେକ୍ଷା ଅଧିକ, ତେଣୁ ମାଫିଆ ଜେସିବି ଲଗାଇ ନଦୀ ଶଯ୍ୟାକୁ ଖୋଳି ପକାଉଛନ୍ତି। ଆଉ ସିଦ୍ଧେଶ୍ୱରଠାରେ ନଦୀ ଶଯ୍ୟାରୁ ମିଳିଥିବା ଶିବଲିଙ୍ଗ ବାଲି ଚୋରିର ଗୁମର ଖୋଲିଛି। ଜେସିବି ଲଗାଇ ବାଲି ଖୋଳା ବେଳେ ବାହାରିଥିଲା ଶିବଲିଙ୍ଗ। ସିଦ୍ଧେଶ୍ୱର ମନ୍ଦିରର ଅନତି ଦୂରରେ ଖୋଳା ଯାଉଥିବା ବେଆଇନ ବାଲି ଯୋଗୁଁ ଏବେ ବିପଦରେ ସିଦ୍ଧେଶ୍ୱର ମନ୍ଦିର, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ମନ୍ଦିରର ସେବାୟତ। ନା ନା, ସୁରକ୍ଷିତ ତ ରହିବନି, କାହିଁକିନା ଯେହେତୁ ବାଲିର ଗୋଟେ ଲିମିଟେସନ୍ ଥାଏ ଯେ କି ଏତିକି ମିଟରରେ ଉଠିବ ବା ଏତିକି ହାଇ ଲେବୁଲରେ ଉଠିବ, ଇଏ ତ ପ୍ରଚୁର ପରିମାଣରେ ବାଲି ଉଠୁଛି, ଆପଣ ମଧ୍ୟ ଦେଖିକି ଆଇଲେ। ତାଦ୍ୱାରା ମନ୍ଦିରର ପାଇଛ ବି ପିସ୍ ପିସ୍ ହେଇକି ତଳକୁ ଖସି ଯାଉଛି, ଏବଂ ଯେତେବେଳେ ନଦୀ ବଢ଼ି ଆସିବ, ନଦୀରେ ପାଣି ଆସିବ, ତାହେଲେ ମନ୍ଦିର ଉପରେ ମାଡ଼ ହେବ, ଏମିତି କ୍ଷୟକ୍ଷତି ବି ହେଇପାରେ, ଏମିତି ବି କିଛି ନ କହିନେ ହେବ। ସେଇଠି ପ୍ରାୟ ସମୟ ମାନେ ରାତିରେ ସେମାନେ କେତେଜଣ ବାଲି ମାଫିଆ ସେଇଠୁ ନିଅନ୍ତି, ସବୁବେଳେ ଏନଫୋର୍ସମେଣ୍ଟ ଏଇଠି ଚାଲିଛି। କେତେବେଳେ ନାଇଟ୍ ଟାଇମ୍ରେ ଯେଉଁଟାକି ମାନେ ଇନ୍ ଦ ପୁରା ଟୋଟାଲ ନାଇଟ୍ ଟାଇମ୍ରେ କେତେଜଣ ଚଲାନ୍ତି, ତ ସେଇଟାକୁ ଆମେ ନହେଲେ ପୋଲିସ ପ୍ରଶାସନ ମିଶିକି ଜଏଣ୍ଟ ଏନଫୋର୍ସମେଣ୍ଟ କରିବୁ। ହ୍ୱେନେଭର ନିଶ୍ଚୟ ଆସିବ ରିପୋର୍ଟ, ସେମାନେ ନିଶ୍ଚୟ ଏନଫୋର୍ସମେଣ୍ଟ କରିବେ। ଐତିହ୍ୟସ୍ଥଳର ଅତି ସନ୍ନିକଟରୁ 15 ଫୁଟ 20 ଫୁଟ ଗଭୀରରେ ଯେଉଁ ପ୍ରକାର ବାଲି ଉତ୍ତୋଳନ କରାହେଉଛି, ତାହା ଅତ୍ୟନ୍ତ ସମ୍ବେଦନଶୀଳ, ଆଉ ଆଗାମୀ ଦିନରେ ଇଏ ଐତିହ୍ୟ ସମ୍ପନ୍ନ ଜାଗା ନିଶ୍ଚିହ୍ନ ହୋଇଯିବ। ବେଆଇନ ବାଲି ଉଠାଣ ଯୋଗୁଁ ବିପଦ ମୁହଁକୁ ଠେଲି ହୋଇଯାଇଛି ଓଡ଼ିଶାର ପ୍ରମୁଖ ଅସ୍ଥି ବିସର୍ଜନ ସ୍ଥଳୀ ସିଦ୍ଧେଶ୍ୱର ମନ୍ଦିର ଓ ଘାଟ। ମନ୍ଦିର ଟ୍ରଷ୍ଟି ତଥା ଦଶରଥପୁର ତହସିଲଦାର ବୈତରଣୀ ପଠାରୁ ବାଲି ଚୋରି ଅଭିଯୋଗକୁ ସ୍ୱୀକାର କରିଛନ୍ତି। ସେପଟେ ବେଆଇନ କାରବାର ଉପରେ ଚଢ଼ାଉ କରି ରାଜ୍ୟର ଶ୍ରେଷ୍ଠ 5ଟି ଜିଲ୍ଲା ତାଲିକାରେ ଯାଜପୁର ଜିଲ୍ଲା ଥିବା କହିଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଦିନରାତି ବୈତରଣୀ ନଦୀରୁ ବାଲି ଲୁଟ୍ କରୁଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଜିଲ୍ଲା ପ୍ରଶାସନ ଓ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚୋରା କାରବାର ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯେଉଁ ସ୍ଥାନରୁ ବେଆଇନ ଉତ୍ତୋଳନ ଚିତ୍ର ସାମ୍ନାକୁ ଆସୁଛି, ତାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଚଢ଼ାଉ ପାଇଁ ଅଧିକ ସୁରକ୍ଷା ରାଜ୍ୟ ସରକାରଙ୍କୁ ମଗାଯାଇଛି। ମୋଟ୍ରାପାଳଠୁ ବଳିଘାଇ, ଏଇଟା ହେଲା ମୁଖ୍ୟ ରାସ୍ତା, ଭଦ୍ରକକୁ କନେକ୍ସନ୍ କରୁଛି। ଏଠି ସ୍କୁଲ ଟାଇମ୍ରେ କଲେଜ ଟାଇମ୍ରେ ଯେଉଁ ବଡ଼ ବଡ଼ ହାଇୱାରେ ବାଲି ଏବେ ଯାଉଛି, ଓଭରଲୋଡ଼ ହେଇକି ଯାଉଛି, ଆମେମାନେ ଅଟକେଇଲା ବେଳକୁ ସୁଦ୍ଧା ସେମାନେ KYC ଫର୍ମ ବି ଦେଖାଉନାହାନ୍ତି, RC ଫର୍ମ ବି ଦେଖାଉନାହାନ୍ତି, ଯେଉଁଠି ବି ବିନା ଟେଣ୍ଡରରେ ସେମାନେ ବାଲି ଉଠାଉଛନ୍ତି। ସେମାନଙ୍କର ପ୍ରଶାସନ ଏପଟ ଜାଣିକି ବି ଏ ରାସ୍ତାଟାକୁ ମରଣମନ୍ତ୍ର କରିସାରିଲାଣି। ଆମର ଯେଉଁ ଅଛି ଦେଖନ୍ତୁ, କଣ୍ଟିନ୍ୟୁଅସ୍ଲି ଆମ ସାଇଡ଼୍ରେ ରେଡ଼୍ ଚାଲୁଛି। ବର୍ତ୍ତମାନ ବି ଆପଣ ଦେଖିବେ ତ ଏନଫୋର୍ସମେଣ୍ଟର ଆମ ଟପ୍ 5 ଜିଲ୍ଲାରେ ଯାଜପୁର ଅଛି। ଏଇଥରରେ ବି ଯେବେ ଚିଫ୍ ସେକ୍ରେଟେରୀ ଆସିଥିଲେ, ଆମେ କହିଥିଲୁ କି ଆମର ଏଠି ମାଇନେରାଲ ଅର୍ ମେଜର ମିନେରାଲ ଯେଉଁ ମିଶିକି ଗୁଡ଼ାଏ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ସୋ ୱି ହାଭ୍ ଆସ୍କ ଫର୍ ଆଡିସନାଲ ଫୋର୍ସ ଯେଉଁ ରହିବେ, ସ୍ପେଶାଲ ଡେଡିକେଟେଡ୍ ଫୋର୍ସ ପାଇଁ ବି ଆମେ ମାଗିଲୁ। ଅର୍ କଣ୍ଟିନ୍ୟୁଅସ୍ଲି ଏନଫୋର୍ସମେଣ୍ଟ ଚାଲୁଛି, ଯେବେ ବି ଆମ ପାଖରେ କମ୍ପ୍ଲେଣ୍ଟ ଆସୁଛି ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଜିଲ୍ଲାରେ ସକ୍ରିୟ ଥିବା ବାଲି ମାଫିଆଙ୍କ ପ୍ରତି ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ଓ ସାଧାରଣରେ ପ୍ରଶ୍ନ ଉଠୁଥିବା ପ୍ରଶାସନ ମାଫିଆ ମଧୁଚନ୍ଦ୍ରିକା ଉପରୁ ପରଦା ଉଠାଉଛି, ତାକୁ ହିଁ ଅପେକ୍ଷା। ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।